Krishna Krishna Hare Hare, Ram Ram Hare Hare, Hare Krishna Krishna Hare Hare, Hare Ram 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 Hare Hare. Hari बोल। सर्वप्रथमे उपस्थित समस्त वैष्णव चरण अनंत कोटि प्रणाम निवेदन पूर्वक श्रील प्रभुपाद श्रील गुरुदेव चरण समर्पित करी कृपा भिक्षा करी आपण मान निकट क्षमा भिक्षा करी आज आम विषय वस्तु କିଛି ଆଲୋଚନା କରିବା ମହାପ୍ରଭୁଙ୍କ ଚରିତ। ତେବେ ମହାପ୍ରଭୁଙ୍କର ଏଇଠି ଗୋଟେ ସ୍ତୁତି ହେଇଛି ନାଇଁ? ହଉ, ପରମ ପ୍ରକାଶ ବୈକୁଣ୍ଠେର ଚୂଡ଼ାମଣି, କିଛୁ ଦେହ ଖାଇ ପ୍ରଭୁ ଚାହେ ନ ଆପନି, କିଛୁ ଦେହ ଖାଇ ପ୍ରଭୁ ଚାହେ ନ ଆପନି। ତେବେ ମହାପ୍ରଭୁ କିଛି ଭକ୍ଷଣ କରିବାକୁ ଇଚ୍ଛା କରୁଥିଲେ, ତେଣୁ ମାନେ ମହାଭାବରେ ହସ୍ତପାତେ ପ୍ରଭୁ ଦେଖେ ସର୍ବଭକ୍ତ ଗଣ, ଯେ ଯେ ମହତ ଦେୟ ସେ କରେ ନ ଭୋଜନ, କେହ ଦେଲେ କଦଲକ କେହେ ଦିବ୍ୟ ମୁଦ୍ଗ, କେହ ଦଧି କ୍ଷୀର ବା ଲବଣୀ କେହ ଦୁଗ୍ଧ, ପ୍ରଭୁ ଶ୍ରୀ ହସ୍ତେ ସବ ଦେଇ ଭକ୍ତଗଣ ଆମାମାୟ ଆମ ଆମାୟାୟ ମହାପ୍ରଭୁ କରେ ନ ଭୋଜନ, ଧାଇଁଲ ସକଳ ଗଣ ନଗରେ ନଗରେ ହା କେନିଆ ଉତ୍ତମ ଦ୍ରବ୍ୟ ଆନେ ନ ସତ୍ୱରେ, କେହି ଦିବ୍ୟ ନାରିକେଳ ଉପସ୍କରି କରି ଶର୍କରା ସହିତ ଦେଇ ଶ୍ରୀହସ୍ତ ପଚରି ନାନାବିଧ ପ୍ରଚୁର ସନ୍ଦେଶ ଦେଇ ଆନି ଶ୍ରୀହସ୍ତେ ଲଇଆ ପ୍ରଭୁ ଖାଏ ନ ଆପନି। କେହ ଦେୟ ମୋୟା ଜମ୍ମୁ କର୍କଟିକା ଫଳ, କେହ ଦେୟ ଇକ୍ଷୁ କେହ ଦେୟ ଗଙ୍ଗା ଜଳ, ଦେଖିଆ ପ୍ରଭୁର ଅତି ଆନନ୍ଦ ପ୍ରକାଶ, 10 ବାର 5 ବାର ଦେଇ କୋନ ଦାସ, ଶତ ଶତ ଜନେ ବା କତେକ ଦେଇ ଜଳ, ମହାଯୋଗେଶ୍ୱର ପାନ କରେ ନ ସକଳ। ସହସ୍ର ସହସ୍ର ଭାଣ୍ଡ ଦଧି କ୍ଷୀର ଦୁଗ୍ଧ, ସହସ୍ର ସହସ୍ର କାନ୍ଦି କଲା କତ ମୁଗ୍ଧ, କେତେକ ବା ସନ୍ଦେଶ କେତେକ ଫଳମୂଳ, କେତେକ ସହସ୍ର ବାଟା କର୍ପୂର ତାମୂଳ, କିୟ ପୂର୍ବ ଶକ୍ତି ପ୍ରକାଶିଲା ଗୌରଚନ୍ଦ୍ର, କେମନ୍ତେ ଖାଏ ନ କେ ନାହିଁ ଜାନେ ଭକ୍ତ ବୃନ୍ଦ, ଭକ୍ତର ପଦାର୍ଥ ସବୁ ପ୍ରଭୁ ଖାଏ ନ ସନ୍ତୋଷେ, ଖାୟା ସବାର ଜନ୍ମ କର୍ମ କହେ ଶେଷେ। ତତ୍କ୍ଷଣ ସେ ଭକ୍ତେର ଯେ ହୟ ସ୍ମରଣ, ସନ୍ତୋଷ ଆଛାଡ଼ ଖାୟ କରେ ନା କ୍ରନ୍ଦନ। ଶ୍ରୀବାସେର ବୋଲେ ଆରେ ପଡେ ତୋର ମନେ, ଶ୍ରୀବାସରେ ବୋଲେ, ଶ୍ରୀବାସ କହୁଛନ୍ତି ତୋର ମନେ ପଡୁଛି। ଦେଖନ୍ତୁ ମହାପ୍ରଭୁ ଭାବରେ ଅଛନ୍ତି, ମହାଭାବରେ ଅଛନ୍ତି। ଭାଗବତ ଶୁଣିଲି ଯେ ଦେବାନନ୍ଦ ସ୍ଥାନେ, ପଦେ ପଦେ ଭାଗବତ ପ୍ରେମର ସମୟ, ଶୁଣିଆ ପ୍ରବଳ ଅତି ତୋମାର ହୃଦୟ, ଉଚ୍ଚେଶ୍ୱର କରି ତୁମେ ଲାଗିଲା କାନ୍ଦିତେ, ବିହଳ ହଇଆ ତୁମେ ପଡ଼ିଲା ଭୂମିତେ, ଅବୋଧ ପଡୁଆ ଭକ୍ତି ଯୋଗ ନା ବୁଝିଆ, ବଲ ୟା କାନ୍ଦଏ କେନେ ନା ବୁଝିଲ ୟା। ତେଣୁ ଯେତେବେଳେ ଦେବାନନ୍ଦ ଇଏ ଭାଗବତ ପାଠ କରୁଥିଲେ, ତୁମେ ଭାଗବତ ରସ ଆସ୍ୱାଦନ କରି ମୂର୍ଚ୍ଛା ହୋଇ କାନ୍ଦି କାନ୍ଦି ତଳେ ପଡିଗଲ ମୂର୍ଚ୍ଛା ହୋଇ। ସେତିକି ବେଳେ ସେ ଯୋଉ ପଢୁଆ ଅର୍ଥାତ ପଢାଳି ଭାଗବତ ପାଠାକାର, ସିଏ କିନ୍ତୁ ଏ ରସ ଭିତରକୁ ପ୍ରବେଶ କରିନଥିଲା। ତେଣୁ ପଢୁଆ ତମାର ନୀଳ ବାହିର ଦୁଆରେ, ଦେବାନନ୍ଦ ଇଠେ ନା କରିଲ ନିବାର। ହଁ, ତୁମେ କାନ୍ଦି କାନ୍ଦି ଯେତେବେଳେ ବାହ୍ୟ ନାହିଁ ଜାନ ତୁମି ପ୍ରେମେର ବିକାରେ, ପଢୁଆ ତୋମାରେ ନୀଳ ବାହିର ଦୁଆରେ। ପଢୁଆ ଅର୍ଥାତ ଯୋଉମାନେ ପାଠ କରୁଥିଲେ ସେମାନେ ତୁମକୁ କୋଉଠିକି ନେଲେ ନା, ତୁମେ ଯେତେବେଳେ କ୍ରନ୍ଦନ କରୁଛ ସେତେବେଳେ ନିଶ୍ଚିତ ଭାବେ ଯେହେତୁ ଗୋଟେ ପୁରାଣ ପାଠ ହଉଛି, ଆଉ ତୁମେ ଯେତେବେଳେ କ୍ରନ୍ଦନ କଲ ସେତେବେଳେ ତୁମକୁ ବାହାର ଦୁଆରକୁ ନିଆଗଲା। ସେତେବେଳେ ଦେବାନନ୍ଦ ଇଥେ ନା କରିଲ ନିବାରଣ, ଗୁରୁ ଯଥା ଅଜ୍ଞ ସେଇ ମତ ଶିଷ୍ୟଗଣ। ତେଣୁ ଗୁରୁ ଅଜ୍ଞ ଅର୍ଥାତ ଦେବାନନ୍ଦ ତୁମର ମହାଭାବର ତୁମର କ୍ରନ୍ଦନର କାରଣ ବୁଝିପାରିନଥିଲା, ତେଣୁ ସେ ଯେଭଳି ଅଜ୍ଞ ଥିଲା। ତାର ଅନୁଗାମୀ ଶିଷ୍ୟମାନେ ସେଇଭଳି ଅଜ୍ଞ ଥିଲେ। ତେଣୁ ସେମାନେ କେହି ହରେ କୃଷ୍ଣ ମାତାଜୀ, କୋଉଠା ପ୍ରଭୁ କହୁଛନ୍ତି ମୁଁ ବୁଝିପାରୁନି। ତେବେ ଗୁରୁ ଯଥା ଅଜ୍ଞ ସେଇ ମତ ଶିଷ୍ୟଗଣ, ବାହିର ଦୁଆରେ ତମା ଏଡ଼ିଲ ଟାଣିଆ, ତବେ ତୁମି ଆଇଲା ପରମ ଦୁଃଖ ପାୟା। ଦୁଃଖ ପାଇ ମନେ ତୁମି ଆହା ବିରଲେ ବସିଲା, ଆରବାର ଭାଗବତ ଚାହିତେ ଲାଗିଲା। ଦେଖିଆ তোমার ଦୁଃଖ ଶ୍ରୀ ବୈକୁଣ୍ଠ ହଇତେ ଆବିର୍ଭାବ ହଇଲା ମୋ ତୁମାର ଦେହତେ। ପ୍ରେମ ଯୋଗ ଦିଆ, ମୁଁ ତୁମର ଏ ଦୁଃଖ ସହ୍ୟ ନ କରିପାରି ବୈକୁଣ୍ଠ ଲୋକରୁ ତୁମର ଦେହରେ ଆବିର୍ଭୂତ ହୋଇ ତୁମକୁ କଣ କଲି ନା, ମୋର ଏଇ ଯୋଉ ପ୍ରେମ, କୃଷ୍ଣ ପ୍ରେମ, ଏ ପ୍ରେମ ପ୍ରଦାନ କରିବା ଦ୍ଵାରା ତୁମେ କଣ କଲ? ଆନନ୍ଦ ହଇଲ ଦେହ ଶୁନି ଭାଗବତ, ସବ ସ୍ଥିତି ସ୍ଥାନ ହଇଲ ବରିସାର ମତ। ଅନୁଭବ ପାଇଆ ବିହଲ ଶ୍ରୀନିବାସ, ଗଡ଼ାଗଡ଼ି ଯାୟ କାନ୍ଦେ ବହେ ଘନ ଶ୍ୱାସ। ଏଇ ମତ ଅଦ୍ୱୈତାଦି ଯେତେକ ବୈଷ୍ଣବ, ସବାରେ ଦେଖିଆ କରା ଏନ ଅନୁଭବ। ଆନନ୍ଦ ସାଗରେ ମଗ୍ନ ସବ ଭକ୍ତ ଗଣ, ବସିଆ କରେନ ପ୍ରଭୁ ତାମୂଳ ଭୋଜନ। ଏଇଭଳି ଭାବେ ଶ୍ରୀବାସଙ୍କୁ ଏଭଳି କହି ମହାପ୍ରଭୁ କଣ କଲେ? ସମସ୍ତଙ୍କୁ ଆନନ୍ଦ ସାଗରରେ ମଗ୍ନ କରି ତାମୂଳ ଭୋଜନ କଲେ। କୋନ ଭକ୍ତ ନାଚେ, କେହ କରେ ସଂକୀର୍ତ୍ତନ, କେହ ବୋଲେ ଜୟ ଜୟ ଶ୍ରୀ ସଚିନନ୍ଦନ। କଦାଚିତ ଯେ ଭଗତ ନା ଥାକେ ସେଇ ସ୍ଥାନ, ଆଜ୍ଞା କରି ପ୍ରଭୁ ତାରେ ଆନାନ ଆପନେ। କିଛି ଦେହ ଖାଇ ବୋଲି ପାତେନ ଶ୍ରୀହସ୍ତ, ଯେଇ ଯାହା ଦେନ ତାହା ଖାଏନ ସମସ୍ତ। ହଁ, କଣ କଣ ଖାଇଲେ ଏଇଠି ତ ବର୍ଣ୍ଣନା ଅଛି। ଶହ ଶହ କାନ୍ଧି କଦଳୀ, ଶହ ଶହ ହାଣ୍ଡି ଏଇ ଯୋଉ କ୍ଷୀର, ଦଧି, ଲବଣୀ, ଏସବୁ ଭକ୍ଷଣ। କିନ୍ତୁ କିଭଳି ଭକ୍ଷଣ କରୁଛନ୍ତି, କେମିତି ଏସବୁ ସମ୍ଭବ ହଉଛି, ସେ କଥା ଭକ୍ତମାନେ ଜାଣିପାରୁନାହାନ୍ତି। ମହାପ୍ରଭୁଙ୍କର କି ଶକ୍ତି ପ୍ରକାଶ ହେଇଛି ଯାହାଦ୍ୱାରା ଏସବୁ ଜିନିଷ, ଏତେ ଜିନିଷ ସେ ଭୋଜନ କରିପାରୁଛନ୍ତି। ଅମୁକ ନିଶାୟ আমি বসি তোর কাছে, খাইয়ে না বলে না প্রভু তোর মনে আছে। বদ্যরূপে তোর জ্বর করিলাম নাশ, শুনিয়া বিহଳ হই পড়ে সেই দাস। গঙ্গা দাসে দেখি, গঙ্গা দাসে দেখি বলে, হ্যাঁ তোর মনে জাগে, রাজভয় পলাইশ যবে নিশা ভাগে, সর্বপরিবার সনে আসি খেয়া ঘাটে, কোথায় নাহি কোন পড়িল সংকটে। রাত্রি শেষ হইল তুমি নৌকা না পাইয়া, কান্দিত লাগিলা অতি দুঃখিত হইয়া। মোর আগে যবনে স্পর্শিবে পরিবার, গঙ্গা প্রবেশিতে মন হইল তোমার। তবে আমি নৌকা নিয়া খেয়া রূপে, ଗଙ୍ଗାର ବାହିଆ ଯାଇ ତୁମାର ସମୀପେ। ଗଙ୍ଗା ଦାସଙ୍କୁ କହୁଛନ୍ତି ଯେ ତୁମକୁ ରାଜଭୟରେ ତୁମେ ଯେତେବେଳେ ସ୍ଥାନ ଘର ପରିତ୍ୟାଗ କରିଥିଲ, ଗଙ୍ଗାରେ ନୌକା ନଥିଲା, ସେତେବେଳେ କ୍ରନ୍ଦନ କରିଥିଲ, ସେତେବେଳେ ମୁଁ ନୌକା ଗୋଟିଏ ଧରି ତୁମ ନିକଟକୁ ଆସିଥିଲି, ତୁମକୁ ସେଇଠୁ ପାରି କରିଦେଇଥିଲି। ଅର୍ଥାତ ଏଇଠି କଥା ଯେ ପ୍ରତ୍ୟେକ ଭକ୍ତଙ୍କ ସହିତ ଭକ୍ତମାନଙ୍କର ଯୋଉ ପୂର୍ବ କଥା, ମହାପ୍ରଭୁ ସେତେବେଳକୁ ଆବିର୍ଭୂତ ହୋଇନଥିଲେ, ସେଇ କଥା ମହାପ୍ରଭୁ ସମସ୍ତଙ୍କୁ ମନେ ପକେଇ ଦଉଛନ୍ତି। ଆରେ ଭାଇ আমারে রাখহ একবার, তবে তুমি নৌকা দেখি সন্তোষ হইলা, অতিশয় প্রীত করি কহিতে লাগিলা, আরে ভাই আমার রাখহ এইবার, জাতি প্রাণ ধন দেহ সকল তোমার, রক্ষা কর পরিকর সঙ্গে কর পার, এক ଏକ ଟଙ୍କା ଏକ ଯୋଡ଼ ବକ୍ସିସ ତୋମାର। ଗୋଟିଏ ଟଙ୍କା ଆଉ ଗୋଟିଏ ଯୋଡ଼, ଯୋଡ଼ ବୋଲେ ଲୁଗା, ଇଏ ବକ୍ସିସ ମୁଁ ତୋତେ ଦେବି। ତବେ ତୋମା ସଙ୍ଗେ ହରି କର କରି ପାର, ତବେ ନିଜ ବୈକୁଣ୍ଠେ ଗେଲାମ ଆର ବାର। ହଁ, ମୁଁ ଏତିକି କରିଦେଇକି ପୁନର୍ବାର ବୈକୁଣ୍ଠ ଲୋକକୁ ଫେରି ଯାଇଥିଲି। ହଁ, କିଏ ନାବିକ ରୂପରେ ଆସି, ଡଙ୍ଗା ଏବଂ ନୌକା ଏବଂ ନାବିକ ଏଇ ରୂପରେ ଆସିକି ତୁମକୁ ପାରି କରିଦେଇ ମୁଁ ବୈକୁଣ୍ଠ ଲୋକକୁ ଯାଇଥିଲି। ତୁମର ଏଇ କଥାକୁ ମନେ ଅଛି? ଦେଖନ୍ତୁ, ମହାପ୍ରଭୁ ସେ ସବୁ ଜିନିଷ ମନେ ପକେଇ ଦଉଛନ୍ତି। ହଁ, ଶୁନି ଭାସେ ଗଙ୍ଗା ଦାସ ଆନନ୍ଦ ସାଗରୀ, ହେନ ଲୀଳା করে ପ୍ରଭୁ ଗୌରାଙ୍ଗ ସୁନ୍ଦରୀ। ଗଙ୍ଗାୟ ହଇତେ ପାରି ପାର ଚିନ୍ତିଲେ আমারে ମନେ ପଡେ, ପାର ଆମେ କରିଲ ତମାର। ମୁଁ ତତେ ପାରି କରୁଥିଲି, ଏ କଥା ମନେ ପକାଅ। ଶୁନିଆ ମୂର୍ଚ୍ଛିତ ଗଙ୍ଗା ଦାସ ଗଡି ଯା। ମହାପ୍ରଭୁ, ସତରେ ତୁମେ କେଡେ ଦୟାଳ, ତୁମେ କୌଣସି କୌଣସି ରୂପରେ ଆସିକି ଭକ୍ତମାନଙ୍କର ଦୁଃଖ ନିବାରଣ କରୁଛ। ବସିଆ ଆସେନ ବୈକୁଣ୍ଠୀର ଅଧୀଶ୍ୱର, ଚନ୍ଦନ ମାଲାୟ ପରିପୂର୍ଣ୍ଣ କଳେବର। କୋନ ପ୍ରିୟତମ କରେ ଶ୍ରୀଅଙ୍ଗ ବ୍ୟଜନ, ଶ୍ରୀକେଶ ସଂସ୍କାର କରେ ଅତି ପ୍ରିୟତମ। ତାମୂଳ ଯୋଗାୟ କୋନ ଅତି ପ୍ରିୟ ଭୃତ୍ୟ, କେହ ବାମେ କେହ ବା ସମ୍ମୁଖେ କରେ ନୃତ୍ୟ। ଏଇ ମତ ସକଳ ଦିବସ ପୂର୍ଣ୍ଣ ହଇଲ, ସନ୍ଧ୍ୟା ଆସି ପରମ କୌତିକେ ପ୍ରବେଶିଲ। ଧୂପ ଦୀପ ଲଇଆ ସକଳ ଭକ୍ତଗଣ, ଅର୍ଚ୍ଚନ କରିତେ ଲାଗିଲେନ ଶ୍ରୀଚରଣ। ଶଙ୍ଖ ଘଣ୍ଟା କରତାଳ ମଦିରା ମୃଦଙ୍ଗ ବାଜାୟନ ବହୁବିଧ ଉଠେ ନାନା ରଙ୍ଗ। আমায় বসিয়া আছেন গৌরচন্দ্র, কিছু নাহি বলে যেত করে ভক্তবৃন্দ। নানাবিধ পুষ্প শোভে পাদ পদ্মে দিয়া, ত্রাহি প্রভু বলি পড়ে দণ্ডবত হইয়া। কেহু কেহ কাকু করে কেহ করে জয়ধ্বনি, চতুর্দিক আনন্দে ক্রন্দন মাত্র শুনি। কি অদ্ভুত সুখ হইল নিসার প্রবেশ, হ্যাঁ, যে আইসে সেই যেন ବୈକୁଣ୍ଠେ ପ୍ରବେଶ। ଯିଏ ଏଇ ସମୟରେ ମହାପ୍ରଭୁଙ୍କ ଲୀଳା ଦର୍ଶନ କରିବାକୁ ଆସନ୍ତି, ଶ୍ରବଣ କରନ୍ତି, ସେ ବୈକୁଣ୍ଠରେ ପ୍ରାପ୍ତି ହେଲା ଭଳି, ବୈକୁଣ୍ଠ ପ୍ରାପ୍ତି ହେଲା ଭଳି ମନେ କରନ୍ତି। ପ୍ରଭୁର ହଇଲା ମହା ଐଶ୍ୱର୍ଯ୍ୟ ପ୍ରକାଶ, ଯୋଡ଼ ହସ୍ତେ ସମ୍ମୁଖେ ରହିଲେ ସର୍ବଦାସ। ଭକ୍ତ ଅଙ୍ଗେ ଅଙ୍ଗ ଦିଆ ପାଦ ପଦ୍ମ ମେଲି, ଲୀଳାୟ ଆଛେନ ଗୌର ସିଂହ କୁତୁହଳି। ବରୋତ୍ମୁଖ ହଇଲେନ ଶ୍ରୀ ଗୌରଚନ୍ଦ୍ର, ବରୋତ୍ମୁଖ ହଇଲେନ ଶ୍ରୀ ଗୌର ସୁନ୍ଦର। ଯୋଡ଼ ହସ୍ତେ ରହିଲେନ ସବ ଅନୁଚର, ସାତ ପ୍ରହରିଆ ଭାବେ ସର୍ବଜନେ ଜନେ। আমাୟ ଆମ ୟାୟ ପ୍ରଭୁ କୃପା କରେ ନ ଆପନେ। ଆଜ୍ଞା ହଇଲ ଶ୍ରୀଧରରେ ଝାଟ ଜ୍ଞାନ, ଆସିଆ ଦେଖୁକ ମୋର ପ୍ରକାଶ ବିଧାନ। ଆଜ୍ଞା ହେଲା ଶ୍ରୀଧରରେ ଝାଟ ଜ୍ଞାନ, ଝାଟ ଅର୍ଥାତ ଏ ଶ୍ରୀଧର କଥା ମନେ ପଡିଗଲା, ତୁମେ ତୁରନ୍ତ ତାକୁ ଧରିକି ଆସ। ଆସିଆ ଦେଖୁକ ମୋର ପ୍ରକାଶ ବିଧାନ, ମୁଁ କିଭଳି ଅବସ୍ଥାରେ ଅଛି, କଣ କରୁଛି, ଏ ଶ୍ରୀଧରକୁ, କାଲାବେଚା ଶ୍ରୀଧରକୁ ଟିକେ ଧରି ଆସ। ନିରବଧି ଭାବେ ମୋର ବଡ ଦୁଃଖ ପାୟା, ଆସିଆ ଦେଖୁକ ମୋର ଝାଟ ଆନଗିଆ। ନଗରର ଅନ୍ତେ ଗିଆ ଥାକି ବସିଆ, ଯେ ମୋରେ ଡାକଏ ତାରେ ଆନିହ ଧରିଆ। ଧାଇଁଲ ବୈକୁଣ୍ଠ ଗଣ ପ୍ରଭୁର ବଚନେ, ଆଜ୍ଞା ଲଇ ଗେଲା ତ୍ୱରା ଶ୍ରୀଧର ଭବନେ। ଶ୍ରୀଧର ଦେଖି ସେଇ ଶ୍ରୀଧରର କିଛି ଶୁନହ ଆଖ୍ୟାନ। ହଁ, ଖୋଲାର ପାସାର କରି ରାଖେ ନିଜ ପ୍ରାଣ, ଏକବାର ଖୋଲା ଗାଛି କିନିଆ ଧାନୟ। ହଁ, ଖାନି ଖାନି କରି ତାରେ କାଟିଆ ବେଚୟ, ତାହାତେ ଯେ କିଛି ହୟ ଦିବସ ଉପାୟ, ତାର ଅର୍ଦ୍ଧ ଗଙ୍ଗାର ନୈବେଦ୍ୟ ଲାଗି ଯାଏ। ଅର୍ଦ୍ଧେକ ସୌଦାୟ ହୟ ନିଜ ପ୍ରାଣ ରକ୍ଷା, ଏଇ ମତ ହୟ ବିଷ୍ଣୁ ଭକ୍ତିର ପରୀକ୍ଷା। ଇଏ ମଞ୍ଜା କାଟିକି ଆଣିକି ବିକ୍ରି କରେ, କଦଳୀ ପତ୍ର ବିକ୍ରି କରେ, ଏବଂ ସେଥିରୁ ଯାହା ମିଳେ ପ୍ରାପ୍ତ ହୁଏ ଅଧେ ଗଙ୍ଗା ସେବାରେ ଖର୍ଚ୍ଚ କରେ, ଆଉ ଅଧେ ନିଜର ପରିବାର ପ୍ରାଣ ରକ୍ଷା ପାଇଁ ବ୍ୟବହାର କରେ। ମହାସତ୍ୟବାଦୀ ହୋ ଯେନ ଯୁଧିଷ୍ଠିର, ଯାର ଯେଇ ମୂଲ୍ୟ ବଲେ ସେ ନ ହେ ବାହିର। ମଧ୍ୟେ ମଧ୍ୟେ ଯେବା ଜନ ତାର ତତ୍ତ୍ୱ ଜାନେ, ତାହାର ବଚନ ମାତ୍ର ଦ୍ରବ୍ୟଖାନି କିନେ। ଏଇ ମତ ନବଦ୍ୱୀପେ আছে ମହାଶୟ, ଏ ଖୋଲା ବେଚା ଜ୍ଞାନ କରି କେହ ନା ନିଚିହ୍ନୟ। ଖୋଲା ବେଚା ବୋଲି ସମସ୍ତେ ଜାଣନ୍ତି, କିନ୍ତୁ ତାର ମହିମା କେହି ଜାଣିପାରନ୍ତି ନାହିଁ। ସେ ରାତ୍ର ଅଧରେ ହା ଗୌରାଙ୍ଗ ହା ଗୌରାଙ୍ଗ ବୋଲି ଚିତ୍କାର କରନ୍ତି। ଲୋକେ କହନ୍ତି ଏ କଲାବେଚା ଆଜି ଖାଇବାକୁ ନ ପାଇ ଇଏ କ୍ଷୁଧା ଜଳାରେ ଏଇଭଳି ଚିତ୍କାର କରୁଛି। ଚାରି ପ୍ରହର ରାତ୍ରି ନିଦ୍ରା ନାହିଁ କୃଷ୍ଣ ନାମେ, ସର୍ବରାତ୍ରି ହରି ବୋଲେ ଦୀର୍ଘ ଆହ୍ୱାନେ, ଯେତେକ ପାଷାଣ୍ଡି ବୋଲେ ଇଏ ଶ୍ରୀଧରେର ଡାକେ, ରାତି ନିଦ୍ରା ନାହିଁ ଯାଇ ଦୁଇ କର୍ଣ୍ଣ ଫାଟେ, ମହା ଚାଷା ବେଟା ଭାତେ ପେଟ ନାହିଁ ଭରେ, ମହାଚାଷା ବେଟା ଭାତେ ପେଟ ନାହିଁ ଭରେ, କ୍ଷୁଧାୟ ବ୍ୟାକୁଳ ହୟା ରାତ୍ରି ଜାଗି ମରେ। ହଁ, କ୍ଷୁଧାରେ ବ୍ୟାକୁଳ ହୋଇ ଇଏ ଶ୍ରୀଧର ହଁ ବ୍ୟାକୁଳରେ ଏ ଚିତ୍କାର କରୁଛି। ହଁ, କଣ ନା ଭଗବାନଙ୍କର ନାମ, ହେ ଗୌରାଙ୍ଗ, ହେ ଗୌରାଙ୍ଗ, ହାହା ଗୌରାଙ୍ଗ, ଏଇଭଳି ଚିତ୍କାର କରୁଛି। କାରଣ ଏ ସବୁ ମହାପ୍ରଭୁଙ୍କର ନିତ୍ୟ ପାର୍ଶ୍ୱଦ ବୈକୁଣ୍ଠରୁ ନିତ୍ୟ ଲୋକରୁ ଆସିଥିଲେ। ତେଣୁ ଏଇଠି ବୈକୁଣ୍ଠ ଗଣ ବୋଲି ଯେତେ ଭକ୍ତ ଥିଲେ, ଯେତେ ମହାପ୍ରଭୁଙ୍କ ଆଜ୍ଞାରେ ଅତ୍ର ତତ୍ର ଗମନ କରୁଥିଲେ, ସେମାନଙ୍କୁ ବୈକୁଣ୍ଠ ଗଣ ବୋଲି ଏଠି ବର୍ଣ୍ଣନା କରାଯାଇଛି। ହଁ, ଏଇ ମଦ ପାଷାଣ୍ଡି ମର ଏ ମନ୍ଧବ ବୋଲି ନିଜ କାର୍ଯ୍ୟ କରଏ ଶ୍ରୀଧର କୁତୂହଳୀ। କିନ୍ତୁ ଶ୍ରୀଧର ଏଇ କଥା ପ୍ରତି, ପାଷାଣ୍ଡି ମାନଙ୍କର କଥା ପ୍ରତି ଟିକିଏ ହେଲେ ଦ୍ୱିଧା ନଥାଏ। କଣ ସେ କହୁଛନ୍ତି ତା ପ୍ରତି ଟିକିଏ ହେଲେ ନିଘା ତାଙ୍କର ନଥାଏ। ହରି ବୋଲି ଡାକିତେ ଯେ ଆଛୟ ଶ୍ରୀଧର, ନିଶା ଭାଗେ ପ୍ରେମ ଯୋଗେ ଡାକେ ଉଚ୍ଚେଶ୍ୱର, ଅର୍ଦ୍ଧପଥ ଭକ୍ତ ଗଣ ଗେଲ ମାତ୍ର ଧାଇଆ, ଶ୍ରୀଧରର ଡାକ ଶୁଣି ତଥାଇ ଥାକିଆ। ହଁ, ଅର୍ଦ୍ଧ ପଥରେ ପହଞ୍ଚିଲା ବେଳକୁ ଶ୍ରୀଧର ଡାକ ପକେଇଛନ୍ତି। କଣ ଡାକୁଛନ୍ତି? ହଁ, ଡାକ ଅନୁସାରେ ଗଲା ଭାଗବତ ଗଣ ଶ୍ରୀଧରରେ ଧରିଆ ଲଇଲା ତତକ୍ଷଣ, ଚଲ ଚଲ ମହାଶୟ ପ୍ରଭୁ ଦେଖ ଗିଆ, ଆମାର କୃଥାତ ହୋଇ ତୁମା ପରସିଆ, ସୁନିଆ ପ୍ରଭୁର ନାମ ଶ୍ରୀଧର ମୂର୍ଚ୍ଛିତ, ଆନନ୍ଦେ ବିହଳ ହୋଇ ପଡିଲା ଭୂମିତ, ଅସ୍ତବ୍ୟସ୍ତେ ଭକ୍ତଗଣ ଲଇଆ ତୁଲିଆ, ବିଷମର ଆଗେ ନୀଲ ଆଲୋକ କରିଆ, ଶ୍ରୀଧର ଦେଖିଆ ପ୍ରଭୁ ପ୍ରସନ୍ନ ହୋଇଲା, ଆଇସ ଆଇସ ବୋଲି ଡାକିତେ ଲାଗିଲା। ଆସ ଆସ ଶ୍ରୀଧର, ତୁମେ ଆସ ଆସ। ବିସ୍ତାର କରିଆ ଆଛ ମୋର ଆରାଧନ, ବିସ୍ତାର କରିଆ ଆଛ ମୋର ଆରାଧନ, ବହୁ ଜନ୍ମ ମୋର ପ୍ରେମେ ତେଜିଲ ଜୀବନ, ଏଇ ଜନ୍ମେ ମୋର ସେବା କରିଲ ବିସ୍ତର, ତୁମାର ଖୋଲାୟ ଅନ୍ନ ଖାଇ ନିରନ୍ତର। ତୁମେ ଯେତେବେଳେ ଏଇ ଯୋଉ କଦଳୀ ପତ୍ର ଠୋଲା ବିକ୍ରି କରୁଥିଲ, ମୁଁ ତୁମ ସହିତ ଜାଣିକରି, ତୁମେ ମୋର ନିତ୍ୟ ପାର୍ଷଦ, ଏ କଥା ଜାଣିକରି ମୁଁ ପ୍ରତିଦିନ ତୁମ ନିକଟକୁ ହିଁ ଯାଏ କେବଳ ଏଇ ଠୋଲା କିଣିବା ପାଇଁ। ତୁମ ସହିତ ମୋର କେତେ, ମୁଁ ଗରାଖ ହିସାବରେ ଯାଏ, ତୁମେ ବିକ୍ରେତା ହିସାବରେ ମତେ ବିକ୍ରି କର। କେତେ ଆମର ଭାବ ଆଦାନ ପ୍ରଦାନ ହୋଇଛି। ତୁମେ ମତେ ଚିହ୍ନି ପାରିଲନି କି ମୁଁ ତୁମକୁ ଚିହ୍ନିଛି, କିନ୍ତୁ ତୁମେ ମତେ ସେତେବେଳେ ଚିହ୍ନି ପାରିନଥିଲ। ତୁମାର ହସ୍ତର ଦ୍ରବ୍ୟ ଖାଇନୁ ବିସ୍ତର, ପାସରିଲା ଆମା ସଙ୍ଗେ ଯେ କହିଲା ଉତ୍ତର। ହଁ, ତୁମେ ଯାହା ମୋ ସହିତ ଭାବ ଆଦାନ ପ୍ରଦାନ କରିଥିଲ ତାହା କଣ ଭୁଲିଗଲ କି, ପାସରି ଗଲ କି? ସେଇ କାଳେ ଗୁଢ ରୂପେ ଶ୍ରୀଧରର ସଙ୍ଗେ ଖୋଲା କେନା ବେଚା ଛଲେ କହିଲ ବହୁ ରଙ୍ଗେ। ମୁଁ ଜାଣିଛି ତୁମର ଠୋଲା, ଆଉ ଯେତେବେଳେ ମୁଁ କିଣିବାକୁ ଆସେ, ମଞ୍ଜା କିଣିବାକୁ ଆସେ, ସେତେବେଳେ ତୁମ ସହିତ ମୁଁ କେତେ ହାସ୍ୟ ବିନୋଦ କରିଛି। ସେ କଥା ମୁଁ ଜାଣିଛି, ମନେ ରଖିଛି। ପ୍ରତିଦିନ ଶ୍ରୀଧରର ପାଶାରାତେ ଗିଆ, ଛୋଡ କାଲା ମୂଲ ଖୋଲା ଆନେ ନ କିନିଆ। ମୂଲ ଚାଲ କରନ୍ତି ମହାପ୍ରଭୁ ଯେତେବେଳେ ଯାଆନ୍ତି ଶ୍ରୀଧର ପାଖକୁ, ଜାଣିଛନ୍ତି। ତେଣୁ ଭକ୍ତଙ୍କ ସହିତ ଭଗବାନ ଯେତେବେଳେ ଭାବ ଆଦାନ ପ୍ରଦାନ କରନ୍ତି, ଯୁକ୍ତି ତର୍କ କରନ୍ତି, ମୂଲଚାଲ କରନ୍ତି, ଏଇଭଳି ଭାବେ ମହାପ୍ରଭୁ ଆନନ୍ଦ ପ୍ରାପ୍ତ ହଉଥିଲେ। ପ୍ରତିଦିନ ଚାରି ଦଣ୍ଡ କଲହ କରିଆ, ତବେ ସେ କିଣଏ ଦ୍ରବ୍ୟ ଅର୍ଦ୍ଧ ମୂଲ୍ୟ ଦିଆ। ପ୍ରତିଦିନ ମହାପ୍ରଭୁ ଯିବେ, ତାଙ୍କ ଶ୍ରୀଧର ସହିତ କଳି କରିବେ, କଳି କରିକି ଅଧା ପଇସା ଦେଇକି ଜିନିଷ ଆଣିବେ। ସତ୍ୟବାଦୀ ଶ୍ରୀଧର ଯଥାର୍ଥ ମୂଲ୍ୟ ବଳେ, ଅର୍ଦ୍ଧ ମୂଲ୍ୟ ଦିଅ ପ୍ରଭୁ ନିଜ ହସ୍ତେ ତୋଳେ। ଶ୍ରୀଧର କହିବ ଏତିକି ପଇସା, ଇଏ ମହାପ୍ରଭୁ କହିବେ ନାଇଁ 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 ଏତିକି, ଏଇଟା ଏତିକି ପଇସା, ଏଇଟା ଏଇଟା ରଖ ରଖ। ଏଇଭଳି ଭାବେ ଦି ଜଣଙ୍କର କଥୋପକଥନ ଭାବ ବିନିମୟ ହୋଇଥିଲା। ଶ୍ରୀଧର ସେତେବେଳେ କଣ ମହାପ୍ରଭୁଙ୍କର ରୂପ, ମହାପ୍ରଭୁଙ୍କର ଭାଷା, ଗମ୍ଭୀର ଭାଷା, ତାଙ୍କର ଅନନ୍ୟ ସୁନ୍ଦର ରୂପ ଦେଖି ତୃପ୍ତି ହେଇଯାଉଥିଲେ। କର୍ଣ୍ଣେ ହସ୍ତ ଦେଇ ଶ୍ରୀଧର ବିଷ୍ଣୁ ବିଷ୍ଣୁ ବୋଲେ, ଉଦ୍ଧତ ଦେଖିଆ ତାରେ ଦେଇ ପାତ ଖୋଲେ। ଏଇ ମତ ପ୍ରତିଦିନ କରେନ କନ୍ଦଳ, ଶ୍ରୀଧରର ଜ୍ଞାନ ବିପ୍ର ପରମ ଚଞ୍ଚଳ। ହଁ, ଶ୍ରୀଧରର ଜ୍ଞାନ, ଏଇ ଯୋଉ ପିଲାଟି, ଏଇ ଯୋଉ ଗୋସାଇଁ ପିଲାଟି ଆସୁଛି, ଇଏ ବଡ ଚଗଲିଆ, ଏଇ ଭାବରେ ସେ ଦେଖନ୍ତି। କିନ୍ତୁ ମହାପ୍ରଭୁ ଜାଣିଛନ୍ତି ତୁମେ ମୋର ପାର୍ଶ୍ୱ। ଶ୍ରୀଧର ବୋଲେ ନ ମୁଇଁ ହାରିଲୁ ତୋମାରେ, କଡି ବିନୁ କିଛି ଦେବ କ୍ଷମା କର ମୋରେ। ଏକ ଖଣ୍ଡ ଖୋଲା ଦେବ, ଏକ ଖଣ୍ଡ ଥୋଡ, ଏକ ଖଣ୍ଡ କାଲାମୂଳ, ଆର ଦୋଷ ମୋର। ପ୍ରଭୁ ବୋଲେ ଭଲ ଭଲ ଆର ନାହିଁ ଦାୟ, ଶ୍ରୀଧରର ଖୋଲେ ପ୍ରଭୁ ପ୍ରତ୍ୟହ ଅନ୍ନ ଖାଏ। ଶ୍ରୀଧର ଖୋଲା ବୋଲେ କଦଳୀ ପତ୍ରର, କଦଳୀ ପତ୍ରର ଠୁଙ୍ଗାରେ ମହାପ୍ରଭୁ ସବୁଦିନ ପ୍ରସାଦ ପାଆନ୍ତି। ଭକ୍ତିର ପଦାର୍ଥ ପ୍ରଭୁ ହେନ ମତେ ଖାୟ, କୋଟି ହଇତେ ଅଭକ୍ତର ଉଲଟି ନା ଯାଏ। ଭକ୍ତମାନଙ୍କ ଠାରୁ ମହାପ୍ରଭୁ ଜୋର ଜବରଦସ୍ତି ନେଇକି ଖାଆନ୍ତି, କିନ୍ତୁ ଅଭକ୍ତ ଠାରୁ ଟିକେ ଉଲଟିକି ଚାହାନ୍ତି ନାହିଁ। ଆହା, ଏଇ ଲୀଳା କରିବ ଚୈତନ୍ୟ ହେନ ଅଛି, ଏହାର କାରଣ ସେ ଶ୍ରୀଧରେ ଖୋଲା ବେଚେ। ଏଇ ଲୀଳା ଲାଗିଆ ଶ୍ରୀଧର ବେଚେ ଖୋଲା, କିଏ ବୁଝିତ ପାରେ ବିଷ୍ଣୁ ବୈଷ୍ଣବର ଲୀଳା। ଇଏ ବିଷ୍ଣୁ ବୈଷ୍ଣବର ଭକ୍ତ ଭଗବାନଙ୍କ ଲୀଳା, ଏଇଟା କିଏ ଅନ୍ୟ ଲୋକମାନେ ବୁଝିପାରିବେ ନା? କଦାପି ବୁଝିପାରିବେ ନାହିଁ। ହଁ, ବିନା ପ୍ରଭୁ ଜାଣାଇଲେ କେହି ନାହିଁ ଜାଣେ। ହଁ, ମହାପ୍ରଭୁ ଜଣେଇଲେ ସମସ୍ତେ ଜାଣନ୍ତି, ନହେଲେ କେହି ଜାଣିପାରିବେନି। ମହାପ୍ରଭୁ ଏଠି ଜାଣେଇଲେ, ଶ୍ରୀଧର ମୁଁ ତୁମ ସହିତ ଏଇଭଳି ଲୀଳା କରୁଥିଲି, ଗଙ୍ଗା ଦାସ ତୁମକୁ ଏଇଭଳି ମୁଁ ସାହାଯ୍ୟ କରିଥିଲି, ତୁମେ ମତେ ଏଇଭଳି ଗଙ୍ଗା ତଟରେ ବସି କ୍ରନ୍ଦନ କରିଥିଲ ଯେ କାଲି ଯବନ ଆମକୁ ସ୍ପର୍ଶ କରିବେ, ଆମେ ବ୍ରାହ୍ମଣ ନୈଷ୍ଠିକ ବ୍ରାହ୍ମଣ, କାଲି ଯବନ ଆମମାନଙ୍କୁ ସ୍ପର୍ଶ କରିଦେବେ, ତେଣୁ ଏଇ ରାଜ ଭୟରେ ତୁମେ କ୍ରନ୍ଦନ କରିଥିଲ, କିନ୍ତୁ ମୁଁ ଆସି ତୁମକୁ ଏଠୁ ଉଦ୍ଧାର କରିଥିଲି। ପ୍ରଭୁ ବୋଲେ ଶ୍ରୀଧର ଦେଖ ରୂପ ମୋର ଅଷ୍ଟସିଦ୍ଧି ଦାନ ଆଜି କରି ଦେଉ ତୋର, ମାଥା ତୁଲି ଚାହେ ମହାପୁରୁଷ ଶ୍ରୀଧର, ତମାଳ ଶ୍ୟାମଳ ଦେଖେ ସେଇ ବିଶ୍ୱମ୍ଭର, ହାତୀ ମୋହନ ବଂଶୀ ଦକ୍ଷିଣେ ବଳରାମ, ମହାଜ୍ୟୋତିର୍ମୟ ସବ ଦେଖେ ବିଦ୍ୟମାନ, କମଳା ତାମ୍ବୁଳ ଦେଇ ହାତରେ ଉପରେ, ଚତୁର୍ମୁଖ ପଞ୍ଚମୁଖ ଆଗେ ସ୍ତୁତି କରେ। ଚତୁର୍ମୁଖ ବ୍ରହ୍ମା, ପଞ୍ଚମୁଖ ଶିବ, ଲକ୍ଷ୍ମୀ, ଏଇଭଳି ସମସ୍ତେ ମହାପ୍ରଭୁଙ୍କୁ ସ୍ତୁତି କରୁଛନ୍ତି। ମହାଫଣୀ ଅର୍ଥାତ ବଳରାମ ଛତ୍ର ଧରେ ଶିରର ଉପରେ, ସନକ ନାରଦ ଶୁକ ଦେଖେ ସ୍ତୁତି କରେ। ପ୍ରକୃତି ସ୍ୱରୂପା ସବ ଯୋଡ଼ ହସ୍ତ କରି ସ୍ତୁତି କରେ। ଚତୁର୍ଯୁଗେ ପରମା ସୁନ୍ଦରୀ, ଅତି ଜ୍ୟୋତିର୍ମୟୀ କନ୍ୟାମାନେ ମହାପ୍ରଭୁଙ୍କ ନିକଟରେ ସ୍ତୁତି କରୁଥିଲେ କରିବାଟା ଶ୍ରୀଧର ବର୍ତ୍ତମାନ ଦେଖୁଛନ୍ତି। ଏଇଭଳି ଭାବେ ଆପଣମାନେ କେତେ 100 କେତେ ଯାଏ ପାଠ କରିଥିଲେ? ଆଜ୍ଞା ବାବା, ଆମେ 134 ପାଠ କରିଥିଲୁ, ଏଟା ଗଲାଣି ହେରି 194 ଆଉ। ଆଚ୍ଛା ଆଚ୍ଛା, ହରେ କୃଷ୍ଣ। ହଉ, ଆମେ ଶୁଣିଦେଲୁ। ତାପରେ ଏଇଭଳି ଦେଖି ମାତ୍ର ଶ୍ରୀଧର ହଇଲା ବିସ୍ମିତ, ସେଇ ମତ ଢାଲିଆ ପଡିଲା ପୃଥିବୀତ। ଏଇଭଳି ମହାପ୍ରଭୁଙ୍କର ଐଶ୍ୱର୍ଯ୍ୟ ସ୍ୱରୂପ ଦର୍ଶନ କରି ଶ୍ରୀଧର ଭୂମିରେ ଢଳି ପଡିଲେ। ଉଠ ଉଠ ଶ୍ରୀଧର, ପ୍ରଭୁର ଆଜ୍ଞା ହଇଲ, ପ୍ରଭୁ ବାକ୍ୟ ଶ୍ରୀଧର ସେ ଚୈତନ୍ୟ ପାଇଲ। ହରେ କୃଷ୍ଣ। ଏଇଭଳି ଭାବେ ମହାପ୍ରଭୁଙ୍କର ଅତି ଗୂଢ ଲୀଳା ଆପଣମାନେ ଜାଣିଥିବେ ଯେ ଏଇ ଲୀଳା ତ ମହାପ୍ରଭୁ କାହିଁ ରୂପ ନେଇ କରିନାହାନ୍ତି। ଆପଣ ଜାଣିଥିବେ ଯେତେବେଳେ ଅର୍ଜୁନ ଦ୍ୱାରକାରୁ ଫେରୁଥିଲେ, ଭଗବାନ ତାଙ୍କର କଳାହରଣ କରି ନେଇଛନ୍ତି, ସେତେବେଳେ ଭଗବାନ ନିଜେ ଅର୍ଜୁନ କାହାକୁ ନେଇକି ଯାଉଛନ୍ତି ନା କୃଷ୍ଣଙ୍କର ମଣିମାନଙ୍କୁ ନେଇକି ହସ୍ତିନାକୁ ଯାଉଥିଲେ, କାରଣ ଦ୍ୱାରିକା ଜଳାର୍ଣ୍ଣବ ହୋଇଯାଇଛି। ସେତେବେଳେ ଭଗବାନ ନିଜେ ଗୋପାଳ ରୂପରେ ବାଟରେ ଆସି ତାଙ୍କର ପତ୍ନୀ ମାନଙ୍କୁ ହରଣ କରିନେଲେ। ସେତେବେଳେ ଅର୍ଜୁନ ପ୍ରତିରୋଧ କରିପାରିଲେ ନାହିଁ, କାରଣ ଭଗବାନଙ୍କ ପ୍ରଦତ୍ତ ଏଇ ଯୋଉ କଳା ସେତେବେଳେ ତା ଆଗରୁ ଭଗବାନ ତାକୁ ହରଣ କରି ନେଇଛନ୍ତି। ତେବେ ଏଇଠି କହିବା ଯେ କେହି କେହି ଗୋପାଳ କୃଷ୍ଣ ରମଣୀ ମାନଙ୍କୁ କିଭଳି ହରଣ କଲେ? ନା ନା ନା, ଭଗବାନ ସେଇ ରୂପ, ଆଚାର୍ଯ୍ୟ ମାନେ ମତ ଦେଇଛନ୍ତି, ଭଗବାନ ନିଜେ ଗୋପାଳ ରୂପରେ ଆସି ତାଙ୍କୁ କୃଷ୍ଣ ରମଣୀ ମାନଙ୍କୁ ହରଣ କରିଦେଲେ। ଏଇଭଳି ଭାବରେ କେବଳ ଅର୍ଜୁନ ଏ ଶିକ୍ଷା ପାଇବା ପାଇଁ, ଅର୍ଜୁନ ତାଙ୍କୁ ଭଗବାନଙ୍କୁ ଚିହ୍ନି ପାରିଲାନି। ହଁ, ସେତେବେଳେ ଏଇଭଳି ଭାବରେ ମହାପ୍ରଭୁଙ୍କର ଲୀଳା ଅତି ଗୂଢ ଲୀଳା। ମହାପ୍ରଭୁ ଏ କଥା କାହା ସହିତ କିଭଳି ଲୀଳା କରିଛନ୍ତି ଏସବୁ ଭକ୍ତମାନଙ୍କୁ ଜଣାଉଛନ୍ତି, ଜଣ ଜଣ କରି ଡାକି ଡାକି କରି ସମସ୍ତଙ୍କୁ ପୂର୍ବ ଲୀଳା ସ୍ମରଣ କରୁଛନ୍ତି। ହରେ କୃଷ୍ଣ, ଜୟ ଶ୍ରୀଲ ପ୍ରଭୁପାଦ କି ଜୟ, ଉପସ୍ଥିତ ଗୌର ଭକ୍ତ ବୃନ୍ଦ କି ଜୟ, ନିତାୟ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ ହରି ବୋଲ। ଜୟ।